ନମସ୍କାର ଦର୍ଶକ ବନ୍ଧୁ, welcome back to my channel। ପ୍ରଥମେ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅ। ଶ୍ୱେତ ଓ ବସନ୍ତ ଭାଗ 3 ଆଜି ଆମେ ଜାଣିବା। ଦିନେ ସନ୍ଧ୍ୟା ହେଲାରୁ ଦାସୀମାନେ ସଞ୍ଜବତୀ ଦେଲାବେଳେ ରାଣୀ ମନା କରିଦେଲା। ରାଜ ଦରବାର ସବୁ ଅନ୍ଧାର ହୋଇଛି। ରାଣୀ ରୁଷିକିନା ବସିଛି। ରାଜା ଆସି ରାଣୀକୁ କ'ଣ ହୋଇଛି ବୋଲି ପଚାରିଲେ। ତାପରେ ରାଣୀ କହିଲା, "ତମେ ମୋତେ କଥା ଦିଅ, ତାପରେ କହିବି।" ରାଜା କହିଲେ, "ହଉ, କ'ଣ କହୁଛ କୁହ।" ତାପରେ ରାଣୀ କହିଲା, "ଏ ପିଲା ଦୁହିଁକି ମାରି ରକ୍ତ ଆଣିଦିଅ।" ରାଜା ତା ପ୍ରଥମ ରାଣୀ କଥା ମନେ ପକେଇ କହିଲେ, "ପିଲା ଦୁହେଁ ତମର କ'ଣ ଦୋଷ କଲେ କି ତମେ ଏମିତି କହୁଛ?" ରାଣୀ କହିଲା, "ମୁଁ ସେସବୁ କିଛି ଜାଣେନା, ମୁଁ ଯାହା କହିଛି ତାହା କର।" ତାପରେ ରାଜା ମନ୍ତ୍ରୀଙ୍କୁ କହିଲେ, "ଏ ପିଲାଙ୍କୁ ନେଇଯାଅ, ଶୂଳିରେ ଦେଇ ରକ୍ତ ଆଣିବ।" ତାପରେ ମନ୍ତ୍ରୀ ପିଲା ଦୁହିଁଙ୍କୁ ନେଇ ନିଜ ଘରେ ଲୁଚାଇ କରି ରଖିଲା। ଦୁଇଟି ଚଢ଼େଇ ମାରି ରକ୍ତ ଆଣିଦେଲା। ରାଣୀ ତାହା ଦେଖି ବହୁତ ଆନନ୍ଦ ହେଲା। ମନ୍ତ୍ରୀ ଏ ପିଲା ଦୁହିଁଙ୍କୁ ନିଜ ପୁଅ ପରି ରଖିଲା। ପିଲା ଦୁଇଟି ବଡ଼ ହୋଇଗଲେ। ମନ୍ତ୍ରୀ ଭାବିଲା, ମୁଁ ଏମାନଙ୍କୁ କେତେ ଦିନ ଲୁଚେଇ ରଖିବି? ଏହା ଭାବି ତାଙ୍କୁ କହିଲା, "ଆରେ ବାବା, ତୁମେ ଏ ଦେଶ ଛାଡ଼ି ଆଉ ଅନ୍ୟ ଦେଶକୁ ବାହାରିଯାଅ। ତୁମକୁ ଆଉ ମୁଁ କେତେ ଦିନ ଯାଏ ଲୁଚେଇ ରଖିବି?" ସେଇଠୁ ଶ୍ୱେତ ଓ ବସନ୍ତ କହିଲେ, "ବାପା, ଆମକୁ କାହିଁକି ଲୁଚେଇ ରଖିଛ?" ସେ ମନ୍ତ୍ରୀ କହିଲା, "ଏଠି ଆମର ଶତ୍ରୁ ଅଛନ୍ତି। ସେମାନେ ତୁମ ଦୁହିଁଙ୍କୁ ମାରିବା ପାଇଁ ଖୋଜୁଛନ୍ତି। ତମେ ଆଜି କୁଆଡ଼େ ବାହାରିଯାଅ। ମୁଁ ଦୁଇଟି ଘୋଡ଼ା ଦେବି ଆଉ କିଛି ଧନ ଦେବି।" ଏହା କହି ଘୋଡ଼ା, ଧନ ଓ କିଛି ଜଳଖିଆ ଦେଇ ମନ୍ତ୍ରୀ କିଛି ଦୂର ତାଙ୍କୁ ନେଇ ଛାଡ଼ିଦେଇ ଆସିଲା। ସେମାନେ ଯାଉଁ ଯାଉଁ ଗୋଟିଏ ବରଗଛ ତଳେ ଅଟକି ଘୋଡ଼ାକୁ ନେଇ ସେ ଗଛରେ ବାନ୍ଧିଦେଲେ ଓ ଜଳଖିଆ କଲେ। ତାପରେ ବସନ୍ତ କହିଲା, "ଆରେ ଶ୍ୱେତ, ତୁ ଟିକିଏ ଜଗିଥା, ମୁଁ ଶୋଇଛି।" ସେଇଠୁ ବସନ୍ତ ଶୋଇଲା। ଶ୍ୱେତ ବରଗଛ ମୂଳରେ ବସିଲା। ସେ ଗଛରେ ଦୁଇଟି ଶୁଆ ଦୁଇଟି ପିଜୁଳି ଆଣି ଗୋଡ଼ରେ ଧରିଥାନ୍ତି ଓ ଗୋଟିଏ ଶୁଆ କହିଲା, "ଏ ପିଜୁଳି ଯିଏ ଖାଇବ ସେ ରଜା ହେବ।" ଆଉ ଗୋଟିଏ ଶୁଆ କହିଲା, "ଏ ପିଜୁଳି ଯିଏ ଖାଇବ ସେ ବହୁତ କଷ୍ଟରେ ମନ୍ତ୍ରୀ ହେବ। କାନ୍ଦିଲେ ହୀରା ଝଡ଼ିବ, ହସିଲେ ନୀଳା ଝଡ଼ିବ।" ଶ୍ୱେତ ଏହା ଶୁଣି ଗୋଟିଏ ଠେକା ଫିଙ୍ଗିଲା ଯେ ସେ ଶୁଆ ଦୁଇଟି ଉଡ଼ିଗଲେ। ତା ଗୋଡ଼ରେ ଧରିଥିବା ପିଜୁଳି ଦୁଇଟି ତଳକୁ ଖସି ପଡ଼ିଲା। ଶ୍ୱେତ ସେ ପିଜୁଳି ରଖିଲା। କିଛି ସମୟ ପରେ ଭାଇ ଉଠିଲା। ଯେଉଁ ପିଜୁଳି ଖାଇଲେ ରଜା ହେବ, ସେ ପିଜୁଳି ଭାଇକି ଦେଲା। ଯେଉଁଟି ଖାଇଲେ ବହୁତ କଷ୍ଟରେ ମନ୍ତ୍ରୀ ହେବ, ସେଇଟି ନିଜେ ଖାଇଲା। ଭାଗ 4 ପାଇଁ ଅପେକ୍ଷା କର।